ନମସ୍କାର ସାଙ୍ଗମାନେ, ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଜାଣିବା ଭଗବାନ ବିଶ୍ୱକର୍ମାଙ୍କ ବିଷୟରେ। ଭଗବାନ ବିଶ୍ୱକର୍ମା କିଏ, ତାଙ୍କ ଜନ୍ମ କିପରି ହୋଇଥିଲା, ତାଙ୍କ ପିତାମାତା କିଏ ଥିଲେ? ଆଉ ଡେରି ନକରି ଆସନ୍ତୁ ଜାଣିବା। ଆଶ୍ୱିନ ମାସ କୃଷ୍ଣପକ୍ଷ ସଂକ୍ରାନ୍ତି, ଯାହାକୁ କନ୍ୟା ସଂକ୍ରାନ୍ତି ମଧ୍ୟ କୁହାଯାଏ, ଏହି ଦିନ ବିଶ୍ୱକର୍ମା ଜନ୍ମ ହୋଇଥିଲେ। ସେଥିପାଇଁ ପ୍ରତିବର୍ଷ ଏହି ଦିନ ବିଶ୍ୱକର୍ମା ପୂଜା କରାଯାଏ। ଭଗବାନ ବିଶ୍ୱକର୍ମାଙ୍କୁ ଦୁନିଆରେ ବାସ୍ତୁକାର ଏବଂ ଇଞ୍ଜିନିୟର ମଧ୍ୟ କୁହାଯାଏ। ସେଥିପାଇଁ ଏହି ଦିନରେ କାରଖାନା, ମେସିନ୍, ଅସ୍ତ୍ର ଶସ୍ତ୍ର ସବୁ ପୂଜା କରାଯାଇଥାଏ। ହିନ୍ଦୁ ଧର୍ମ ଅନୁସାରେ ସମସ୍ତେ ଦେବାଦେବୀ, ଅସ୍ତ୍ରଶସ୍ତ୍ର ଓ ନଗର ବିଶ୍ୱକର୍ମା ହିଁ ନିର୍ମାଣ କରିଥିଲେ। କିନ୍ତୁ ବହୁତ କମ୍ ଲୋକ ହିଁ ବିଶ୍ୱକର୍ମାଙ୍କ ଜନ୍ମ ବିଷୟରେ ଜାଣିଛନ୍ତି। ସୃଷ୍ଟିର ଆରମ୍ଭରେ ଭଗବାନ ବିଷ୍ଣୁ ପ୍ରଥମେ ଆବିର୍ଭାବ ହୋଇଥିଲେ। ତାପରେ ସେ ନିଜ ନାଭିରୁ ଭଗବାନ ବ୍ରହ୍ମାଙ୍କୁ ପ୍ରକଟ କରିଥିଲେ। ପରେ ଭଗବାନ ବ୍ରହ୍ମା ନିଜ ଦିବ୍ୟ ଶକ୍ତି ବଳରେ ଏକ ପୁତ୍ର ଜାତ କରିଥିଲେ, ଯାହାଙ୍କ ନାମ ଥିଲା ବାସ୍ତୁଦେବ ଓ ତାଙ୍କ ସ୍ତ୍ରୀଙ୍କ ନାମ ଥିଲା ଅଙ୍ଗିରସୀ। ବାସ୍ତୁଦେବ ଓ ଅଙ୍ଗିରସୀଙ୍କ ଏକ ପୁତ୍ର ସନ୍ତାନ ଜାତ ହେଲା, ଯିଏକି ଥିଲେ ଭଗବାନ ବିଶ୍ୱକର୍ମା। କୁହାଯାଏ କି ତାଙ୍କ ପିତା ବାସ୍ତୁଦେବଙ୍କ ପରି ବିଶ୍ୱକର୍ମା ବି ବାସ୍ତୁକଳାରେ ନିପୁଣ ଥିଲେ। ଭଗବାନ ବିଷ୍ଣୁଙ୍କ ସୁଦର୍ଶନ ଚକ୍ର, ଭଗବାନ ଶିବଙ୍କ ତ୍ରିଶୂଳ, ଭଗବାନ କୃଷ୍ଣଙ୍କ ଦ୍ୱାରିକା ନଗରୀ ଆଉ ପାଣ୍ଡବଙ୍କ ଇନ୍ଦ୍ରପ୍ରସ୍ଥ ପୁଷ୍ପକ ବିମାନ, ଏମିତିକି ସୁନାର ଲଙ୍କା ମଧ୍ୟ ବିଶ୍ୱକର୍ମା ନିର୍ମାଣ କରିଥିଲେ। ସୁନାର ମହଲଟି ଭଗବାନ ଶିବଙ୍କ ପାଇଁ ନିର୍ମାଣ କରାଯାଇଥିଲା। ଯେତେବେଳେ ସୁନାର ଲଙ୍କା ପ୍ରତିଷ୍ଠା ହୋଇଥିଲା ତ ରାବଣ ଏହାକୁ ପ୍ରତିଷ୍ଠା କରିବାକୁ ଆସିଥିଲା ଏବଂ ଦକ୍ଷିଣାରେ ଶିବଙ୍କ ଠାରୁ ଏହାକୁ ମାଗି ନେଇଥିଲା। କିଛି ନା କିଛି କଳା ସହିତ ଜଡ଼ିତ ଥିବା ବ୍ୟକ୍ତିଙ୍କୁ ବିଶ୍ୱକର୍ମାଙ୍କ ପୂଜା କରିବା ଉଚିତ। ବିଶ୍ୱକର୍ମାଙ୍କ ପୂଜା ଦ୍ୱାରା ବେପାରରେ ବୃଦ୍ଧି ହୋଇଥାଏ। ଯଦି ଆପଣମାନଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିଛି, ତେବେ ଲାଇକ୍ କରନ୍ତୁ ଏବଂ ନିଜର ମତାମତ କମେଣ୍ଟରେ ଦେବାକୁ ଭୁଲିବେନି। ଏହିଭଳି ପୌରାଣିକ କଥା ଶୁଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।